ହ୍ୟାଲୋ ଗାଇସ୍, ରାଧେ ରାଧେ। ପୁଣି ସ୍ୱାଗତ ଜଣାଉଛି ଆଉ ଗୋଟେ ମୋର ନୂଆ ମିନି ବ୍ଲଗ୍କୁ। ପ୍ରତିଦିନ ଭଳି ଆଜି ବି ସେଇ ସେମ୍, ସକାଳୁ ଉଠି ଠାକୁରଙ୍କୁ ପୂଜା କରିଦେଇଥିଲି ଆଉ ତାପରେ କିଛିଟା ଡ୍ରାଇ ଫ୍ରୁଟ୍ସ ଆଉ ଛତୁଆ ଖାଇ ଦେଇକି ବାହାରି ପଡ଼ିଥିଲି କୋଚିଂ। ଆଉ କୋଚିଂ ଯିବି ଆଉ ମୁଁ ଟିକେ ହଲ୍ଟିଂ ନ ମଲେ ହେବ? ସେଇଟା ତ ହେଇପାରିବନି। ଦେଖୁନାହାନ୍ତି ମୁଁ କେମିତି ହେଉଛି। ଆମେ ଦୁଇ ସାଙ୍ଗ ଯାଇ ପହଞ୍ଚିଯାଇଥିଲୁ କୋଚିଂରେ। ଆଉ କୋଚିଂରେ ପହଞ୍ଚିକି ଆମର ଯାହା ଯେମିତି ସବୁ କାମ ଥିଲା, ତାକୁ ସବୁ ସାରି ଦେଇଥିଲୁ। ତାପରେ ପଳେଇଥିଲୁ ଖରାବେଳର ଖାଇବା ଖାଇବା ପାଇଁ। ଆଜି ଆମର ହେଇଥିଲା ଭାତ, ଡାଲି, ପୋଟଳ ଆଳୁ କଷା ଆଉ ଟମାଟୋ ଭଜା। ଏକୁ ଖାଇସାରିକି ଆସିଲା ପରେ ଏଇ ଯେଉଁ ସୁନ୍ଦର ପାଗଟା ହେଇଛି, ଏକୁ ତ ଦେଖି ଦେଖି ମନଟା ପୁରା ଗାଦୁଲ ଗାଦୁଲ ହେଇଗଲା। ଏ 3 ଦିନ କ'ଣ ଖରା ହେଲା ଭଳିଆ ହେଉଥିଲା? ଯେଉଁ ଭଳିଆ ଖରା ହେଉଥିଲା, ଭଗବାନ, ମୋ ମୁଣ୍ଡଟା ପୁରା ଗରମ ହେଇଥିଲା। ମୁଁ ଖାଲି ଭାବୁଥିଲି, କେମିତି କେଜାଣି କେବେ ବର୍ଷା ହେବ? ଏମିତି କ'ଣ ଖରା ହୁଏ? ଏତେ ଗରମ, ଭଗବାନ, କୁହନ୍ତୁନି। ଯାହା ହଉ, ଇନ୍ଦ୍ରଦେବ ଦୟାକରି ବର୍ଷା କଲେ। ସେଇ ଖୁସିରେ ଆମେ ଟିକେ ଆଣି ସେଉ ଖାଇ ଦେଇଥିଲୁ। ଆଉ ତାପରେ ଆମେ ଦୁଇ ସାଙ୍ଗ ହେଁ ଫେଁ ଫେଁ ହେଇକି, ଟୁଙ୍ଗୁ ଟୁଙ୍ଗୁ ହେଇକି ଯାଇକି ଆମେ ଆମର ରୁମ୍ରେ ପହଞ୍ଚି ଯାଇଥିଲୁ। ଏ ଯେଉଁ ପାଗଟା ହେଇଛି, ଆଉ କ'ଣ ହିଁ କହିବୁ, ଚିପଚିପା ସବୁଆଡ଼େ। ରୁମ୍ରେ ପହଞ୍ଚିଗଲା ପରେ ମୋ ଖୁସି ତ କହିଲେ ନ ସରେ। ମୁଁ ଜାଣିସାରିଛି ନା ମୋର ପାର୍ସଲଟା ଆସିସାରିଛି। ତ ସିଏ ସନସ୍କ୍ରିନ୍, ପୁଣି ଆହୁରି ଖୁସି। ଓ ମାଇ ଗଡ଼୍, ଖରା ସରିଲା ବେଳକୁ ମୋର ସନସ୍କ୍ରିନ୍ ଆସିଲା। ଏ ଯାହା ହେଉଛି ହଉ ମ, ବର୍ଷା, ଶୀତ, ଖରା ଯାହା ହେଉଛି, ସନସ୍କ୍ରିନ୍ ତ ଲଗାଇଛି ମ୍ୟାଣ୍ଡେଟୋରୀ, ଆଉ କ'ଣ? ସନସ୍କ୍ରିନ୍ ଦେଖା ଦେଖି କରିସାରିଲା ପରେ ମୁଁ ମୋର ଫ୍ରେଶ୍ ହେଇଯାଇଥିଲି। ତାପରେ କିଛି ନାହିଁ, ପାଣି ପିଇ ଦେଇଥିଲି। ବାସ୍, ଆଜିର ଦିନ କିଛି ଏମିତି ଥିଲା। ଟାଟା, ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ।